ଅଲିମ୍ପିକ୍ସ ରେ ଭାରତ ପାଇଁ ବଢିଲା ପଦକର ଆଶା। କୁସ୍ତି ସେମିଫାଇନାଲ ରେ ରବି ଦହିଆ ଏବଂ ଦୀପକ ପୁନିଆ, 57 କେଜି ରେ ରବି ଏବଂ 86 କେଜି ବର୍ଗରେ ଦୀପକ ପୁନିଆ ଦେଖାଇଛନ୍ତି ଦମ। ରବି କୁମାର 14-4 ରେ ଏବଂ ଶେଷ ମୁହୂର୍ତ୍ତରେ ଦୀପକ 6-3 ରେ ମ୍ୟାଚକୁ ଜିତି ନେଇଥିଲେ। ସେପଟେ ଆଥଲେଟିକ୍ସରୁ ମଧ୍ୟ ଭଲ ଖବର ଆସିଛି। ନିରଜ ଚୋପଡ଼ା ଜାଭଲିନ୍ ଥ୍ରୋର ଫାଇନାଲ ରେ ପ୍ରବେଶ କରିଛନ୍ତି। କ୍ୱାଲିଫିକେସନ ରାଉଣ୍ଡରେ 86.65 ମିଟର ଦୂର ଜାଭଲିନ୍ ଥ୍ରୋ କରି ସେ ଫାଇନାଲରେ ପ୍ରବେଶ କରିବା ସହ ଭାରତର ପଦକ ଆଶାକୁ ବଢ଼ାଇଛନ୍ତି। ସେପଟେ ଆଜି ମହିଳା ହକି ଟିମ୍ ପାଖରେ ଇତିହାସ ରଚିବାର ସୁଯୋଗ ରହିଛି। ସେମିଫାଇନାଲରେ ଆର୍ଜେଣ୍ଟିନା ସହ ମୁକାବିଲା କରିବ ମହିଳା ହକି ଦଳ। ସେହିପରି ବକ୍ସିଂ ରିଙ୍ଗରେ ସେମିଫାଇନାଲ ଲଢ଼େଇ କରିବେ ଲଭ୍ଲିନା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଆମ ରିପୋର୍ଟର ସୁଶାନ୍ତ ସାହୁ ଯୋଡ଼େଇ ରହିଛନ୍ତି। ସୁଶାନ୍ତ, ଧୀରେ ଧୀରେ ଆମେ ଦେଖୁଛୁ ଯେ ପଦକ ପାଇଁ ଆଶା ବଢି ଚାଲିଛି, ଅଧିକ କ'ଣ ଅପଡେଟ୍ ଆସୁଛି ଏ ବାବଦରେ? ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଭାରତର ପଦକର ଯୋଉ ଚାଲି ରହିଛି, ପଦକର ଆଶା ମଧ୍ୟ ସେମିତି ବଢିବାକୁ ଲାଗିଛି। ଆପଣ ଦେଖିଥିବେ ସକାଳୁ ଯେତେବେଳେ ଆଜି ଅଲିମ୍ପିକର ଯୋଉ ଥିଲା ପୁରୁଷ ବର୍ଗ ଜାଭେଲିନ୍ ଥ୍ରୋର ଫାଇନାଲ ପାଇଁ ଯୋଉ କ୍ୱାଲିଫାୟର ଥିଲା, ସମସ୍ତଙ୍କୁ ଆଶା ଥିଲା ଯେ ନୀରଜ ଚୋପ୍ରା କିଛି କମାଲ କରି ଦେଖିବେ। କାହିଁକି ନା ଆପଣ ଜାଣିଛନ୍ତି କିଛି ଦିନ ପୂର୍ବେ ଯୋଉ ପଟିଆଲାରେ ଇଣ୍ଡିଆନ ଗ୍ରାଣ୍ଡ ପ୍ରିକ୍ସ ହେଇଥିଲା, ସେ ସେଥିରେ 88 ମିଟର କ୍ଲିକ୍ କରିଥିଲେ। ତେଣୁ ଆମେ ମଧ୍ୟ ଆଶା କରୁଥିଲୁ ନୀରଜ ଚୋପ୍ରା ସେଇଭଳି କିଛି ପରଫର୍ମାନ୍ସ ଦେବେ, ନିହାତି ଭାବେ ସେ ଆମକୁ ନିରାଶ କରିନଥିଲେ। ଯାହାକି ଜାଭେଲିନ୍ ଥ୍ରୋରେ ଯୋଉ 32 ଜଣ ଖେଳାଳି ରହିଥିଲେ, ସବୁଠାରୁ ହାଏଷ୍ଟ 86.5 ଜାଭେଲିନ୍ ପିନ୍ଧିଛନ୍ତି ଭାରତର ନୀରଜ ଚୋପ୍ରା, ଯାହାକି କ୍ୱାଲିଫାଇ ମାର୍କ ପାଇଁ ଥିଲା 83.50 ମିଟର କ୍ୱାଲିଫାଇ ପାଇଁ ଥିଲା, କିନ୍ତୁ ନୀରଜ ଚୋପ୍ରା 86.65 ମିଟର ଜାଭେଲିନ୍ ଥ୍ରୋ ପିନ୍ଧି କ୍ୱାଲିଫାଇ କରିଛନ୍ତି। ଯାହାକି ସୂଚନା ମିଳୁଛି ଯଦି ବି ଫାଇନାଲ ପାଇଁ ମୁକାବିଲା ହୁଏ, ସ୍ୱର୍ଣ୍ଣ ପଦକ ପାଇଁ ମୁକାବିଲା ହୁଏ, ଜର୍ମାନୀର ଯିଏ ରହିଛନ୍ତି ଭେକ୍ଟର ଏବଂ ତାଙ୍କ ଏବଂ ଭାରତର ନୀରଜ ଚୋପ୍ରାଙ୍କ ମଧ୍ୟରେ ମୁକାବିଲା ହେବ। ସେହିପରି ଯୋଉଟା ଆପଣ କହୁଥିଲେ ଯୋଉ କୁସ୍ତିର ଆଖଡାରୁ ମଧ୍ୟ ବହୁତ ଖୁସି ଖବର ଭାରତ ପାଇଁ ଆସୁଛି। ଦୁଇ ଜଣ ଆମର ଯିଏ ରହିଛନ୍ତି ଭାରତୀୟ କୁସ୍ତିର ଯୋଉ ଗୁରୁଙ୍ଗର ଆମେ କହିବା, ରବି କୁମାର ଦହିଆ ଏବଂ ତାଙ୍କ ସହିତ ଦୀପକ ପୁନିଆ। ରବି କୁମାର ଦହିଆ 57 କେଜି ଫ୍ରି ଷ୍ଟାଇଲରେ ସିଏ ମଧ୍ୟ ପହଞ୍ଚିଛନ୍ତି ସେମିଫାଇନାଲରେ। ସେହିପରି ଦୀପକ ପୁନିଆ ସିଏ ମଧ୍ୟ ପହଞ୍ଚିଛନ୍ତି 86 କେଜି ଫ୍ରି ଷ୍ଟାଇଲ ରେସ୍ଲିଂ ବର୍ଗରେ, ସିଏ ମଧ୍ୟ ପହଞ୍ଚିଛନ୍ତି ସେମିଫାଇନାଲରେ। ତେଣୁ ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ ଉଭୟଙ୍କ ଠାରୁ, ଉଭୟ ମଧ୍ୟ ଯୋଉଭଳି ଭାବେ ଆପଣ ଦେଖିଥିବେ ପ୍ରି କ୍ୱାର୍ଟର ଫାଇନାଲ କହିବା କିମ୍ବା କ୍ୱାର୍ଟର ଫାଇନାଲ ମ୍ୟାଚ କହିବା, ଦୁଇ ଜଣ ଯାକ ରେସ୍ଲର ପୁରା ଡୋମିନେଟ୍ କରି ପ୍ରତିପକ୍ଷ ଖେଳାଳିକୁ ଖେଳିଛନ୍ତି। ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ ସେ ମଧ୍ୟ ସେମିଫାଇନାଲ ଜିତି ଫାଇନାଲକୁ ଯାଆନ୍ତୁ। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି ଆଜିର ଦିନ 11 ବେଳେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି, ଯୋଉଟାକି ନଜରରେ ଆସିବେ ଭାରତୀୟ ମହିଳା ବକ୍ସର ଲଭ୍ଲିନା ବର୍ଗୋହେନ, ଯିଏକି କିଛି ଦିନ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ବ୍ରୋଞ୍ଜ ତ ମୁଁ ପୂର୍ବରୁ ଜିତିଛି କିନ୍ତୁ ଏଥର ଗୋଲ୍ଡ ନେଇକି ଆସିବି, ଏ ଯେବେ ସିଏ ମଧ୍ୟ ନଜର ରହିବେ, କାରଣ ଯେହେତୁ ସେମିଫାଇନାଲ ମୁକାବିଲା ଅଛି ଏବଂ ଆମେ ମଧ୍ୟ ଆଶା କରୁଛୁ ଲଭ୍ଲିନା କିଛି କରିଶ୍ମା କରି ଦେଖିବେ ଏବଂ ସିଏ ମଧ୍ୟ ଫାଇନାଲରେ ପହଞ୍ଚିବେ। ଅନ୍ୟପକ୍ଷରେ ଭାରତୀୟ ହକି ଦଳ କିଛି ଦିନ ପୂର୍ବେ ଆପଣ ଜାଣିଥିଲେ ଯେ ଇତିହାସ ରଚିଥିଲେ ଭାରତୀୟ ମହିଳା ହକି ଦଳ, ଯିଏକି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3 ଥର ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଅଷ୍ଟ୍ରେଲିଆକୁ ହରାଇ ସେ ମଧ୍ୟ ସେମିଫାଇନାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସାମ୍ନାରେ ରହିଛନ୍ତି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଦଳ ମଧ୍ୟ ତାଙ୍କର ଆଟାକିଂ ଖେଳ ପାଇଁ ବିଶେଷ ଭାବେ ପରିଚିତ ଏବଂ ତାଙ୍କୁ ମଧ୍ୟ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଣୀ ରାମପାଲ ଆଣ୍ଟୋ। ନିହାତି ଭାବେ ଦେଖିବାକୁ ଗଲେ ମ୍ୟାଚ୍ଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ସହିତ ଆମର ମଧ୍ୟ ଆଶା କରିବା ଯେ ରାଣୀ ରାମପାଲଙ୍କ ଟିମ୍ ଏଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବା ସହ ହକିରେ ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିବ ଏବଂ ଭାରତ ପାଇଁ ମେଡାଲ ଆଣୁ। ନିହାତି ଭାବେ ସମସ୍ତେ ଆଶାବାଦୀ ରହିଛନ୍ତି, ତ କୋଉଠି ନା କୋଉଠି ମୋଟାମୋଟି ଉପରେ ଆମେ କହିପାରିବା ଯେ ଚ୍ୟାଲେଞ୍ଜିଂ ରହିବ ଖେଳ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ମଧ୍ୟ ଆଶା ରହିବ ଏବଂ ସମସ୍ତେ ମଧ୍ୟ ଆଶା ରଖିବେ ଯେ ଭାରତୀୟ ଯେଉଁମାନେ ଦଳ ରହିଛନ୍ତି ବା ଭାରତୀୟ ଝିଅମାନେ କୁହନ୍ତୁ ବା ଭାରତୀୟ ପୁରୁଷଙ୍କ କଥା କୁହାଯାଉ, ସମସ୍ତେ କେଉଁଠି ନା କେଉଁଠି ନିରାଶ ନକରି ପଦକ ନେଇ ଫେରି ଆସନ୍ତୁ ବୋଲି ସମସ୍ତେ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।